ହେବା ନେଇ ବୁଦ୍ଧିଜୀବୀ ମହଲରେ ବହୁବାର ଚର୍ଚ୍ଚାରେ ରହିଆସିଛି। ଏଥର ଆଉ ଥରେ ବେଦାନ୍ତ କମ୍ପାନୀ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ବେଦାନ୍ତ କମ୍ପାନୀ ଲୋକଙ୍କ ଅଧିକାରକୁ ଦୃଷ୍ଟି ନ ଦେଇ କମ୍ପାନୀ ନିଜ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାର୍ଯ୍ୟ କରୁଛି, ଯାହାଫଳରେ ଏହି ଅଞ୍ଚଳରେ ସାଧାରଣ ଲୋକଙ୍କୁ କୌଣସି ମୌଳିକ ସୁବିଧା ସୁଯୋଗ ମିଳିପାରୁନାହିଁ। ତା ଛଡ଼ା ବେଦାନ୍ତ ଭିତରେ ଅନେକ ବଡ଼ ବଡ଼ କମ୍ପାନୀ ଗୁଡ଼ିକ କାର୍ଯ୍ୟରତ ରହିଥିବା ବେଳେ ଏହି କମ୍ପାନୀରେ ଅନେକ ଶ୍ରମିକ ନିଜର ଗୁଜାରଣ ମେଣ୍ଟାଇବା ନିମନ୍ତେ କାର୍ଯ୍ୟ କରି ନିଜର ପରିବାରର ପେଟ ପୋଷୁଛନ୍ତି। ହେଲେ ଏବେ ବେଦାନ୍ତ ଆଲୁମିନା କମ୍ପାନୀ ଅଧୀନରେ ଥିବା ପ୍ରିସିସିଏନ୍ ଇଞ୍ଜିନିୟରିଂ ଲିମିଟେଡ୍ର ମନମୁଖୀ କାର୍ଯ୍ୟ ଯୋଗୁଁ ଶ୍ରମିକମାନେ ଅତିଷ୍ଠ ହୋଇ ନିଜର ଅଧିକାର ପାଇଁ ଗଲା କେତେ ମାସ ହେବ କମ୍ପାନୀ ଗେଟ୍ ବାହାରେ ନିଜର ଦାବି ପୂରଣ ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ବସୁଥିବା ଶ୍ରମିକମାନେ କହିଛନ୍ତି। ସେମାନଙ୍କୁ ଭୁଆଁ ବୁଲେଇ କାମରୁ ଛଟେଇ କରି ଶ୍ରମିକ ମାରଣା ନୀତି ଅବଲମ୍ବନ କରିବା ସହିତ ଶ୍ରମିକମାନଙ୍କ ପେଟରେ ଲାତ ମାରୁଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏପଟେ ବେଦାନ୍ତ କମ୍ପାନୀ ଭିତରେ କାର୍ଯ୍ୟରତ ଥିବା ପ୍ରିସିସିଏନ୍ ଇଞ୍ଜିନିୟରିଂ ଲିମିଟେଡ୍ କମ୍ପାନୀ ଶ୍ରମିକମାନଙ୍କୁ ସେମାନଙ୍କ ସାଧାରଣ ସୁବିଧା ନ ଦେଇ ଧମକ ଚମକ ଦେଇ ଚାଲିଛି ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଶ୍ରମିକମାନେ ଏମାନଙ୍କ ଶ୍ରମିକ ମରଣା ନୀତିର ଅତିଷ୍ଠ ହୋଇ ଦୀର୍ଘ ଦିନ ହେଲା ପ୍ରାପ୍ୟ ପାଇଁ ନୀରବ ଓ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବା ଦେଖାଦେଇଛି। ଶ୍ରମିକମାନେ କହିବା ଅନୁଯାୟୀ କମ୍ପାନୀର ଅନେକ କାର୍ଯ୍ୟ ଆଇନ ବିରୁଦ୍ଧରେ ହେଲେ ମଧ୍ୟ ବାରମ୍ବାର ପ୍ରଶାସନକୁ ଜଣାଇବା ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ବରଂ ଘଣ୍ଟ ଘୋଡ଼ା ଯାଉଛି କ'ଣ ପାଇଁ କାହା ସ୍ୱାର୍ଥରେ, ଯାହାରି ଫଳରେ ପ୍ରିସିସିଏନ୍ କମ୍ପାନୀର ବିମଳ ହୋତା ଏବଂ ସୁଶାନ୍ତ ଶତପଥୀଙ୍କ ଏକଛତ୍ରବାଦ ନୀତି ଚାଲିଥିବା ସାମ୍ନାକୁ ଆସିଛି। ସରକାରୀ ହିସାବରେ ଶ୍ରମିକମାନଙ୍କୁ ଯାହା ସୁବିଧା ମିଳିବା କଥା ତାହା କମ୍ପାନୀ ମାନିଲେ ତ ଏପରେ ପ୍ରହସନ କ'ଣ ପାଇଁ? ସରକାରଙ୍କର ଯୋଜନା ଗୋଟିଏ ପଟେ ଆଉ କମ୍ପାନୀ ଗୋଟିଏ ପଟେ, ତେଣୁ ଆମମାନଙ୍କୁ ଅଶାନ୍ତ ହେବାକୁ ପଡ଼ୁଛି ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ଶ୍ରମିକମାନେ କଳାହାଣ୍ଡି ଜିଲ୍ଲା ଶ୍ରମ ଅଧିକାରୀ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳଙ୍କ ଭଳି ବଡ଼ ବଡ଼ିଆ ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଆକାରରେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଜଣାଇଥିଲେ ମଧ୍ୟ ନ୍ୟାୟ ଦେବା ବଦଳରେ ଖୋଦ୍ କଳାହାଣ୍ଡି ଜିଲ୍ଲା ଶ୍ରମ ଅଧିକାରୀ ଆଜି ଆସ କାଲି ଆସ କହି 4 ମାସ ବିତେଇ ସାରିଲେଣି। ଶ୍ରମିକମାନେ ବାରମ୍ବାର ପ୍ରତିବାଦ ପରେ ଏବେ ଶ୍ରମ ଅଧିକାରୀ କହିଛନ୍ତି 11 ତାରିଖରେ ବିଶ୍ୱନାଥପୁର ଠାରେ ତହସିଲଦାରଙ୍କ କୋଠରୀରେ ବିବାଦର ସମାଧାନ ପାଇଁ ଏକ ବୈଠକ ଡକାଯାଇଛି। ହେଲେ ଏପଟେ ଶ୍ରମିକମାନେ କହୁଛନ୍ତି ଆସନ୍ତା 11 ତାରିଖରେ ଯଦି ନିଜର ହକ୍ ନ ପାଆନ୍ତି ତେବେ ଆଗାମୀ ଦିନରେ ଶ୍ରମିକମାନେ ବେଦାନ୍ତ ଆଲୁମିନା ଲିମିଟେଡ୍ କମ୍ପାନୀର ମୁଖ୍ୟ ଫାଟକ ଏବଂ କଳାହାଣ୍ଡି ଜିଲ୍ଲା ଶ୍ରମ ଅଧିକାରୀଙ୍କ ମୁଖ୍ୟ ଫାଟକ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିବା ବେଳେ ଲାଞ୍ଜିଗଡ଼ ବେଦାନ୍ତ ଅଧୀନରେ ଥିବା ପ୍ରିସିସିଏନ୍ କମ୍ପାନୀର ଏଭଳି ଶ୍ରମିକ ମରଣା ନୀତିକୁ ବୁଦ୍ଧିଜୀବୀ ମହଲରେ ମଧ୍ୟ ଘୋର ନିନ୍ଦା କରାଯାଇଛି। ତେବେ ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀ ଓ କଳାହାଣ୍ଡି ଜିଲ୍ଲା ଶ୍ରମ ଅଧିକାରୀଙ୍କ ମଧ୍ୟରେ କ'ଣ ମଧୁଚନ୍ଦ୍ରିକା ଅଛି କି? ନା ଶ୍ରମିକମାନେ ତାଙ୍କର ହକ୍ ପାଇବେ କି ନାହିଁ ତାହା ଏବେ ଦେଖିବାର ବାକି ରହିଲା। ପୂର୍ବରୁ ଯେତେବେଳେ ଶ୍ରମିକ ମାନଙ୍କୁ ଡକା ହେଇଥିଲା ତ ଲିଖିତ ଭାବରେ ଡକା ହେଇଥିଲା ନା ଓଭରାଲି ଡକା ହେଇଥିଲା? जो डिस्कशन ପାଇଁ ଲାଷ୍ଟ जो डिस्कशन ପାଇଁ ଡକା ହେଇଥିଲା ଲିଖିତ ଆକାରରେ ଲେଖାଯାଇଛି। ସେମାନେ ପାଇଛନ୍ତି? ହଁ ପାଇଛନ୍ତି। କିନ୍ତୁ ସେମାନେ କହୁଛନ୍ତି ପାଇନାହାନ୍ତି। ନାଇଁ ଆମେ ଯେହେତୁ ନମ୍ବରରେ ହ୍ୱାଟ୍ସଆପ୍ରେ ଆମେ କଥା ହେଉଛୁ, ସେମାନେ କଥା ହେଇଛନ୍ତି, ସେ ହ୍ୱାଟ୍ସଆପ୍ରେ ପଠେଇଥିଲେ। ତ जो कंपनी वर्तमान टेंडर नहीं कि श्रमिक मान काम कर सहित आप आलोचना करछंती ना करना? आलोचनाटा केମିତି କରାହବ? 30 दिन ଆସିଲେ କରିଥାନ୍ତି। ସେମାନେ ଯେତେବେଳେ ଅଭିଯୋଗ କରୁଛନ୍ତି ଗୋଟେ ଧାରଣାରେ ବସୁଛନ୍ତି, ଆପଣ ଯେତେବେଳେ ଅଭିଯୋଗ ପାଇ ସାରିଛନ୍ତି, ଲିଖିତ ଭାବରେ ମଧ୍ୟ ଅଭିଯୋଗ ପାଇ ସାରିଛନ୍ତି, ତ ସେ ତାଙ୍କର ଦାବିକୁ ନେଇକି ଆପଣ ସମ୍ପୃକ୍ତ କମ୍ପାନୀ ସହିତ ଆଲୋଚନା କରିଛନ୍ତି କି କରିନାହାନ୍ତି? 30 ତାରିଖ ଡାକିଥିଲି ପରା ଡିସ୍କସନ ପାଇଁ। सर एठी ଆସିଲେ कंपनी आसीनांती वर्कर आसीनांती। सर एठी सर क्वेश्चन सर उठुची आपण 7 तारिख दिन जाइथिले लांजीगड কিন্তু तांकू भेटलेनी श्रमिक मानकू आपण बेदांत भेटिक आसले कोन पैसा ना नाही एटा जेहेतु से धारणा बसुंती आमे मजिस्ट्रेट तहसीलदार संग कथा ही आस पे जाइथिले। ସେମାନେ ଅଭିଯୋଗ କରୁଛନ୍ତି ଆପଣ ଭେଟିନାହାନ୍ତି ବୋଲି। ନାଇଁ ଆଜ୍ଞା ଆଲୋଚନାଟା ମାଜିଷ୍ଟ୍ରେଟ୍ କରିକି ଆସିଲି, ଯେହେତୁ ମାଜିଷ୍ଟ୍ରେଟ୍ ନିଜେ ଠିକ୍ କଲେ ଜାଗା ତାରିଖ ଆଲୋଚନା କରିବା ଫାଇନାଲ୍ କରିଛି। ଯେହେତୁ ଏମାନଙ୍କର ବୋନସ୍ ପାଇଛନ୍ତି, ଗ୍ରାଚୁଇଟି ପାଇଛନ୍ତି, ଲିଭ୍ ୱିଥ୍ ଏନଗେଜମେଣ୍ଟ ପାଇଛନ୍ତି, ସେମାନେ କିନ୍ତୁ ସେମାନେ କିଛି କହୁନାହାନ୍ତି ଯେ ଆମେ ପାଇଲୁ ବୋଲି। ଆଉ ଗୋଟେ ଜିନିଷ ହେଉଛି ଆଜ୍ଞା, ବେଦାନ୍ତ କମ୍ପାନୀ ଭିତରେ ଯେତେବେଳେ ଶ୍ରମିକମାନେ କାମ କରୁଛନ୍ତି ସେଫ୍ଟି ଇକ୍ୱିପମେଣ୍ଟକୁ ଆପଣ କେତେ ଥର ଯାଞ୍ଚ କରିଛନ୍ତି?
ସେଫ୍ଟି କେତେ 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 ଥର କେତେ ମାତ୍ରାରେ ସେମାନେ ସେଫ୍ଟି ରେ କାମ କରୁଛନ୍ତି ନା ନାଇଁ ତାଙ୍କ ସୁରକ୍ଷାକୁ ନେଇକି କିଛି ଆପଣ ସେଫ୍ଟି ଇକ୍ୟୁପମେଣ୍ଟ ହେଉଛି ଆପଣ ଫ୍ୟାକ୍ଟ୍ରି ବଏଲର ଦାୟିତ୍ୱ ଆଜ୍ଞା ସେଟା ସେଫ୍ଟି ଇକ୍ୟୁପମେଣ୍ଟ ମେସିନ୍ ନାହିଁ। ଯେତେବେଳେ ଶ୍ରମିକ ମାନେ କାମ କରୁଛନ୍ତି ଶ୍ରମିକଙ୍କ ସୁରକ୍ଷାକୁ ନେଇକି ଆପଣ ତ ଯାଞ୍ଚ କରୁଥିବେ ନା କମ୍ପାନୀରେ। এটা সেফটি প্রভিজনটা এটা আপনার ফ্যাক্টরি বয়লার্সর দায়িত্ব আছে। ଜିଲ୍ଲା ଶ୍ରମ ବିଭାଗର ନୁହଁ। না এটা সেটা মোর জুডিকশন নাই সেটা কাম করে। କ'ଣ କରାଯିବ ତାଙ୍କର ଦାବିଟା। এটা ডিসকাশন ବି ଅଛି ଆପଣଙ୍କର 11 ତାରିଖ ତା ସତ୍ୟାସତ୍ୟ ଟୋଟାଲି ସେମାନେ ଯେହେତୁ ସେମାନେ ନୋଟିସ୍ ପେ ପାଇନାହାନ୍ତି ବୋଲି କହୁଛନ୍ତି ରିଟର୍ନ କମିଶନ ପାଇନାହାନ୍ତି ବାକି ସବୁ ପାଇଛନ୍ତି ତାଙ୍କୁ ଆପଣ ପଚାରନ୍ତୁ ଯେଉଁଟା ଆଇନଗତ ସେଦିନ ଡିସ୍କସନ୍ ହେବ 11 ତାରିଖ ଫାଇନାଲ୍ ହେବ। ସେମାନେ କହୁଛନ୍ତି ଆପଣଙ୍କ ସହିତ ବେଦାନ୍ତର ସଳାସୂତ୍ର ଅଛି ସେଟା ସେମାନେ ସେଥିପାଇଁ 4 ମାସ ହେଲା ଆପଣ ଚୁପ୍ ପଡ଼ିଛନ୍ତି। ସେମାନେ ସେ କହିପାରିବେ ସେଟା ସତ୍ୟତା ଭିତରେ ଦିନରେ ଜଣାପଡ଼ିବ। ଲୁକିକି ଆସୁଛନ୍ତି ଗେଟ୍ ଆସୁଛୁ ଯାଇକି ଆସୁଛନ୍ତି ଇଆଡେ ପଳେଇ ଯାଉଛନ୍ତି କାହିଁ ପାଇଁ ଆମକୁ କାହିଁକି ନ୍ୟାୟ ମିଳୁନାହିଁ କାହିଁକି ନ୍ୟାୟ ମିଳିଲା ସାର୍ କାଲି ଗେଷ୍ଟ ଆୱାର ଆସିଲେ କାହିଁକି ଆମକୁ ମିଳିଲା ନାହିଁ ସେଦିନ କହିଲେ ଫରୱାର୍ଡ କରିବା ପାଇଁ ଯଦି କହିଲେ ସେ ପାହାଡକୁ ଲୁଚିବା ପାଇଁ ଯାଇଥିଲେ ସବୁ ଆମେ ପାହାଡ ଉପରେ ଯାଇଥିଲୁ ସେ ପାହାଡ ଉପରେ ଗଲା ଭିତରେ ଆମେ କିଏ କଣ ହେଇଥିଲେ ଆଇଆଇସି ଆମକୁ ଉଠେଇକି ନେବି ବୋଲିକି ପାହାଡକୁ ଯାଇଥିଲେ ଲୁଚିବା ଆମେ କାହାକୁ ମାରୁନୁ କାହାକୁ ପିଟୁନୁ କେତେ ଶାନ୍ତିରେ ବସିଛୁ ହେଲେ ବି ଆମ ଉପରେ ଏତେ ଅତ୍ୟାଚାର ଆସୁଛି କାହିଁକି ଆଜି ଯାଏ ଲେବର କମିଶନ ଆମର ଡିସ୍କସନ କରିପାରୁନାହାନ୍ତି। ଆପଣ ତାକୁ ଆ ପୂର୍ବରୁ ପରିଚୟ ସାର୍ ମୋ ନାଁ ଅନଙ୍ଗ ସେଠ ସାର୍। କ'ଣ ଅସୁବିଧା ହେଇଛି ସାର୍ ଆମର ହେଲାଣି ସାର୍ ଗୋଟେ 4 ମାସ ହେଲାଣି ସାର୍ ଆମକୁ ଆଜି ଘର ପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନି ସାର୍। ଆମେ ସାର୍ ଡିଏଲ୍ଓ ସାର୍ ପାଖକୁ ଆସିଲୁ ଡିଏଲ୍ଓ ସାର୍ ଆମକୁ ଖାଲି ଭୁଆଁ ବୁଲାଉଛନ୍ତି ସାର୍। କେଉଁ ଅସୁବିଧା ନେଇକିନା ସାର୍ ଆମର ପ୍ରୋବ୍ଲେମ୍ ସାର୍ ଆମକୁ ଯେଉଁ କମ୍ପାନୀ ଥିଲା ସାର୍ ଆଉ 2ଟା କମ୍ପାନୀ ଥିଲା ସାର୍ ସେ 2ଟା କମ୍ପାନୀ ଗଲା ପରେ ସାର୍ ଆମ କମ୍ପାନୀ ଇନଚାର୍ଜ କହିଲେ ସାର୍ ମୁଁ ସବୁ ତମର ସବୁ କିଛି ବୁଝିବି ବୋଲିକି କହିଲେ ସାର୍। ତାପରେ 2ଟା କମ୍ପାନୀ ସେମାନେ ପଳେଇଲା ପରେ ସାର୍ ଆଉ ଗୋଟେ କମ୍ପାନୀ ଆଇଲା ଏବେ ଆଇଜାକ୍ ସାର୍ ସେ ଆଇଜାକ୍ ଆଇଲା ପରେ ସାର୍ ସେ ଆମ ଇନଚାର୍ଜ ସାର୍ ଏବେ ଆଇକି କହୁଛନ୍ତି ତମକୁ କିଛି ମିଳିବନି ସାର୍। ଆଉ ଡିଏଲ୍ୟୁ ପାଖକୁ ଆସିଲା ପରେ ସାର୍ ଡିଏଲ୍ୟୁ ସାର୍ କହୁଛନ୍ତି ସେମାନେ କିଛି ହେଲେ ଆମକୁ କିଛି ମିଳିବ ନାହିଁ ତ ଆମକୁ କିଛି ହେଲେ ଲିଖିକି ଦିଅନ୍ତୁ ଯେ ଆମେ କିଛି ମିଳିବନି ବୋଇଲେ ଆମେ ଯାଇକି ଆମ କର୍ମ କରିବୁ ସାର୍। ତ ଡିଏଲ୍ଓ ସାର୍ ଲେଖିକି ବି ଦେଉନାହାନ୍ତି କି ଆମକୁ କିଛି ଗୋଟେ କ୍ଲିୟରେନ୍ସ ଦେଉନାହାନ୍ତି ସାର୍ ଖାଲି ଭୁଆଁ ବୁଲେଇ ଲାଗିଛନ୍ତି। ଆମ ଗୋଟେ ପ୍ରୋବ୍ଲେମ୍ ଟିକେ ସଲ୍ଭ କରନ୍ତୁ ସାର୍ ଆପଣମାନଙ୍କ ପାଖରେ ନିହାର ରହୁଛୁ ସାର୍। ରିସିଭ ବୋଲେ ଆଜ୍ଞା ଦେଖ ଆମେ ଦୀର୍ଘ ଦିନ ହେଇଗଲା 4 ମାସ ହେଲାଣି ଆସି କରି ଯାଉଛୁ ତାଙ୍କେ ଖାଲି ଡିସ୍କସନ କରିବା ବୋଲି କହୁଛନ୍ତି କମ୍ପାନୀ କହୁଛେ ଡିଏଲ୍ସି ଜାଣା ଲାଗବା ମୁଇଁ ହେଟା ଦେଇଦେବି ବୋଲୁଛି ହେଲେ ଡିଏଲ୍ସି ସାର୍ କାହିଁକି ଆମଙ୍କର ନିଏ ଦେଉନାହାନ୍ତି। ଆପଣ ଏବେ କ'ଣ ଚାହୁଁଛନ୍ତି ଏବେ ଆମର ଯେନ୍ଟା ଦାବି କରୁଛୁ ସାର୍ ସେଟା ଆମକୁ ମିଳିଲେ ଆମେ କମ୍ପାନୀ ଭିତରେ ଆମେ ଡ୍ୟୁଟି କରିବୁ ଆମର ଏଇ ବିରୋଧରେ ଆଜ୍ଞା ସବୁ କିଏ ବି ଆମମାନଙ୍କୁ ନାହିଁ କି ଯେତେ ବି ଲେଟର ପେଟର ଦେଲେ ବି ଆମକୁ ରିଟର୍ନ କପି ବି ଆସୁନାହିଁ। କି ବିରୋଧ କରୁଛନ୍ତି ବିରୋଧ କରୁଛି ବୋଲେ ଗାଇছে ଆଜ୍ଞା ତାପରେ ଆମର ବାଟିଆଲ ଆଉ ଗଲା ଆମର ପାୱାର ପ୍ଲାଣ୍ଟର ହେଡ୍ ଅଛି କିଏ ସୁଶୀଲ ବେହେରା ସେମାନେ ଆମମାନଙ୍କର ଭିତରେ ବହୁତ ବିରୋଧ। ଆଇଏସି କି କହିଲେ ଆଇଆଇସି ଲାଞ୍ଜିଗଡ଼ ଆଜ୍ଞା ସତ୍ୟାନନ୍ଦ ବେଦାନ୍ତରେ ଏତେ କମ୍ପାନୀ ଚେଞ୍ଜ ହେଉଛି ଗୋଟେ କମ୍ପାନୀ ଚେଞ୍ଜ ହେଇପାରୁନି আর গুড পেপার লেখুছে এটা স্যার ডিএলসি স্যার କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ସହ ତୁଳମଣି ନାଗଙ୍କ ରିପୋର୍ଟ ଦିଲ୍ଲୀ କ୍ରାଇମ୍।